ଭାରତର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ତାର କଳାକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଏହି କଳାକୁ ନେଇ ଆମ ମାଟିର କଳା 2019 ଓଡ଼ିଶା ନାମରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରୁଙ୍କୁଝୁମା ସାଂସ୍କୃତିକ ଆନୁକୂଲ୍ୟରେ ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା। ଏଥିରେ ବାଚସ୍ପତି ସୂର୍ଯ୍ୟ ପାତ୍ର, ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସୌମ୍ୟ ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ, କଳାହାଣ୍ଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବହୁ ବିଧାୟକ ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ କଳାକାରମାନେ ଯୋଗଦେଇ ନିଜର ସଂକୀର୍ତ୍ତନ, ପାଲା, ଓଡ଼ିଶୀ, ପାଇକ ଆଖଡ଼ା ଆଦି ପରିବେଷଣ କରିଥିଲେ। ଶେଷରେ କଳାକାରମାନଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରୋଗ୍ରାମରେ ଆଜ୍ଞା ଯୋଉଟା ଆଜି ହେବା କଥାଟା ବହୁତ ବିଗତ ଆଗରୁ ହେବା କଥା। କ'ଣ ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ପ୍ରୋଗ୍ରାମ ଫୋକସ୍ ହେଉଛି ହେଲା ମେନ୍ ହେଲା ଆମ କଳାକାରମାନଙ୍କୁ ନେଇନା ହେଉଛି। କାରଣ ଏମିତି କେବେ ହେଇଥିବା କଥା ଆମେ ଜାଣିନୁ। ସବୁ ପ୍ରତି ଜିଲ୍ଲା, ଆମ 30ଟି ଜିଲ୍ଲାରୁ ସମସ୍ତ କଳାକାର ଆସୁଛନ୍ତି, ନିଜ କଳା ପ୍ରଦର୍ଶନ କରୁଛନ୍ତି। ଆଜିର ଯେଉଁ କଳା ଆଜି ଉତ୍ସବ ଚାଲିଛି, ସେଥିରେ ଆମର ଗେଷ୍ଟ ଅଛନ୍ତି, ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ବାଚସ୍ପତି ଆଉ ସଂସ୍କୃତି ମନ୍ତ୍ରୀ ସକାଳେ ଆସିଥିଲେ, ଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଆଉ ଆମର ଲକ୍ଷ୍ମୀପୁର ବିଧାୟକ, ବରଗଡ଼ର ମଧ୍ୟ ବିଧାୟକ, ଏହିଭଳି କେତେଜଣ ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲାର ଅନେକ ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ଅସରାଏ ବର୍ଷା ହେଲେ ଖାଲ ଖମାରରେ ଭରି ଯାଉଛି ରାସ୍ତା। ଗାଡ଼ି ମଟର ଯିବା ଆସିବା କରିବା ବହୁ କଷ୍ଟକର ହୋଇପଡ଼ୁଛି। ଗାଁ ମଧ୍ୟକୁ ନା ଆସିପାରୁଛି ଆମ୍ବୁଲାନ୍ସ, ନା ମିଳୁଛି କୌଣସି 4 ଚକିଆ ଯାନ। ଚାଲି ଚାଲି ଯିବାକୁ ପଡ଼ୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଠି ଫେଲ୍ ମାରିଛି ସରକାରଙ୍କ ସମସ୍ତ ଯୋଜନା। ଏନେଇ ଗ୍ରାମବାସୀ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ଶୁଣୁନଥିବା କହୁଛନ୍ତି ଗ୍ରାମବାସୀ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ବିଡିଓ ଅଶୋକ କୁମାର ବେହୁରିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସା କରିଛନ୍ତି। ବିଡିଓ ଶ୍ରୀ ବେହୁରିଆ ନିକଟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇବା ଓ ଡୁଙ୍ଗାପଲ୍ଲୀଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟରେ ମିସ୍ତ୍ରୀ ସାଜିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଫେସବୁକ୍ ଏବଂ ଟ୍ୱିଟର ଆକାଉଣ୍ଟରେ ବିଡିଓ ଅଶୋକ କୁମାର ବେହୁରିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ଘଟଣା ଲୋକଲୋଚନକୁ ଆସିବା ପରେ ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର, ଯୁବନେତା ମାନସ ରଞ୍ଜନ ପରିଛା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା, ଜିରାବାଡ଼ି ସରପଞ୍ଚ ସାବିତ୍ରୀ ବେହେରା, ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ବେହେରା ପ୍ରମୁଖ ବିଡିଓଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ସରକାରଙ୍କର ବହୁ କର୍ମଚାରୀ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସମସ୍ତେ ପ୍ରଶଂସନୀୟ। ଏଇଟା ଗୋଟେ ଛୋଟିଆ କାର୍ଯ୍ୟକ୍ରମ, ଏଥିରେ ମୋର ବ୍ୟକ୍ତିଗତ ଭାବରେ କିଛି ନାହିଁ। ଆମେ ସରକାରଙ୍କର କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାମାନ୍ୟ ପ୍ରୟାସ ଏହା ଆହୁରି ବହୁତ ଭଲ କାର୍ଯ୍ୟ ଆମ ଅଞ୍ଚଳରେ କରାଯାଉଛି। ଏଥିରେ ଆହୁରି ବହୁତ ଭଲ କାର୍ଯ୍ୟ ଆମର ସମସ୍ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ କୃତଜ୍ଞ। କିନ୍ତୁ ଆମର ଯେକୌଣସି ଅଞ୍ଚଳରେ ଟିମ୍ ବହୁତ ଭଲ କାର୍ଯ୍ୟ କରୁଛୁ ଏବଂ କରୁଛୁ, ଏହି ପ୍ରୟାସ ଆମେ ଜାରି ରହୁଛୁ। ସେଥିରେ ଆପଣମାନେ କହିବେ, ଏଥିରେ ମୁଁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ମାନେ ମୁଁ ନମ୍ରତାର ସହ କହିବାକୁ ଚାହୁଁଛି। ଏଇଟା ଆମ କାର୍ଯ୍ୟର ଅଂଶ ବିଶେଷ, ଦୟାକରି ଆପଣମାନେ ତାର ବିଚାର କରିବେ। ଆଉ ଆଚାର୍ୟ ଆସିଥିଲେ ବିଡ଼ିଓ ଆଚାର୍ୟ, ଏଠୁ କହିଲେ ଘରଟା ବେଗି ଚଞ୍ଚଳ କର। ଆସିବା ଇଟା 4ଟା ପଶିଲେ ମିସ୍ତ୍ରୀ ସାଙ୍ଗରେ କହିଲେ ଏମିତି ବସ, ଆଉ ପଇସାଟା ବେଗି ଚଞ୍ଚଳ ବିଲ୍ କରୁ। ଆଉ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା, ଭଲ ଲାଗିଲା। ଭଲ ଲାଗିଲା। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।